ବାହାଘର ପୂର୍ବରୁ ମୋ ବାବା ଯେତେବେଳେ ବଜାରରୁ ମାଛ ଆଣୁଥିଲେ ସେତେବେଳେ ମୋ ବୋଉ ଗରମ ଗରମ ମାଛ ଭାଜୁ ଭାଜୁ ମତେ ସବୁବେଳେ କହୁଥିଲେ, ଝିଅ ଗରମ ଗରମ ମାଛ ଭଜା ଦିଟା ତୁ ଆଗ ଖାଇଦେ, ତରକାରୀ ହେଲେ ପୁଣି ଖାଇବୁ। ଆଉ ସେତେବେଳେ ମତେ ସେହି ଖାଦ୍ୟର ମୂଲ୍ୟ ଏତେ ବୁଝା ପଡୁନଥିଲା, କାହିଁକି ନା ମତେ ସେହି ସ୍ନେହ ଆଉ ମମତା ପ୍ରତିଦିନ ମିଳୁଥିଲା। ଆଉ ବାହାଘର ପରେ ନିଜ ହାତରେ ମାଛ ରାନ୍ଧି ନିଜେ ବସି ଖାଇବା ବେଳେ ସବୁ କିଛି ଥାଇକି ମଧ୍ୟ କାହିଁକି କେଜାଣି ମନଟା ଖାଲି ଖାଲି ଲାଗେ। କାରଣ ନିଜ ହାତରେ ତ ମାଛ ରାନ୍ଧି ହେବ, କିନ୍ତୁ ବୋଉ ହାତର ସେଇ ସ୍ନେହ ଆଉ ମମତା ଭରା ମାଛ କେବେ ମଧ୍ୟ ରାନ୍ଧି ହେବନି। ଆଉ ବାହାଘର ପରେ ମନେ ପଡେ ବୋଉ ହାତର ସେଇ ଖାଦ୍ୟର ସ୍ୱାଦକୁ ଖାଲି ନୁହେଁ, ବହୁତ ମନେ ପଡେ ମୋ ବୋଉକୁ। ଆଜି ପାଇଁ ଏତିକି, ରହୁଛି, ଧନ୍ୟବାଦ।